ଭୁଲ ମାଗ ନହେଲେ ମାଲକାନଗିରିକୁ ନୋ ଏଣ୍ଟ୍ରି। ଆମେ କ'ଣ ବଣ ମଣିଷ? ଆମେ କ'ଣ ମଣିଷ ନୁହେଁ। ମାଲକାନଗିରି ଟ୍ରାନ୍ସପୋର୍ଟକୁ ମାଲକାନଗିରି କ'ଣ ମଣିଷ ନୁହନ୍ତି? କ'ଣ ତମେ ଏକା ସବୁ ସେଠି ମଣିଷ? ଯେତେବେଳେ ସେ ମାଲକାନଗିରି ଆସନ୍ତି ଆସିବାକୁ ଆମେ ଏ ଭିତରେ ପଶିବାକୁ ଦେବୁ ନାହିଁ। ଆମେ ମାଲକାନଗିରି ଜିଲ୍ଲାରେ ଯେଉଁ ମଣିଷ ବସବାସ କରୁଛୁ ଆମେ କ'ଣ ବଣ ମଣିଷ? ଯଦି ଭୁଲ ନ ମାଗନ୍ତି ଆମେ ଜିଲ୍ଲାକୁ ପଶିବାକୁ ଦେବୁ ନାହିଁ। ବାଂଶଡ଼ା ଥାନା ଏଏସ୍ଆଇଙ୍କୁ ମୋଟୁ ବଦଳି ଧମକ। ଚାନ୍ଦବାଲି ବିଜେଡି ବିଧାୟକ ବମକେଶ ରାୟଙ୍କ ପାଇଁ ମହଙ୍ଗା ପଡିଛି। ଗୋଟେ ଏରିଆ ଅଛି ମୋଟୁ କୋରାପୁଟର। ହଁ ସାର୍, ସେଇଠି ପୋଷ୍ଟିଂ କରାଇଦେବି। ହଁ ସାର୍ କରିଦିଅନ୍ତୁ, ପଳାଇ ଶୁଣୁ କରିବୁନି ବୁଝିଲାନି ନାହିଁ। ବମକେଶଙ୍କ ଏହି ମନ୍ତବ୍ୟକୁ ନେଇ ମାଲକାନଗିରିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାଲକାନଗିରିରେ ରହୁଥିବା ଲୋକେ କ'ଣ ମଣିଷ ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଆଉ ଚେତାବନୀ ଦେଇଛନ୍ତି, ଯଦି ବ୍ୟୋମକେଶ ରାୟ ଏହି ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା ନ କରନ୍ତି ତାହେଲେ ତାଙ୍କୁ ମାଲକାନଗିରିରେ ପୁରାଇ ଦିଆଯିବ ନାହିଁ। ମାଲକାନଗିରି କ'ଣ ଏତେ ପଛୁଆ ଜିଲ୍ଲା ହେଇଛି? ଆଜି କ'ଣ ମାଲକାନଗିରି କ'ଣ ଏତେ ପଛୁଆ ବୋଲିକି ତାକୁ କ'ଣ ସରକାର ଆମକୁ ସବୁ କଥାରେ କ'ଣ ପଛରେ ରଖିଛି? ମୋଟୁ କଥା କହିଲେ ମାନେ ଗଭର୍ଣ୍ଣମେଣ୍ଟ ଏମାନଙ୍କୁ କଥା କହିଲେ ମୋଟୁ ପଠାଇଦେବୁ। ମୋଟୁରେ କ'ଣ କିଛି ନାହିଁ? ମୋଟୁ ବା ଆମର ହେଉଛି ପର୍ଯ୍ୟଟନସ୍ଥଳୀ। ମାଲକାନଗିରି କ'ଣ ମଣିଷ ନୁହନ୍ତି? କ'ଣ ତମେ ଏକା ସବୁ ସେଠି ମଣିଷ? ଆଉ ଯେଉଁ ବିଧାୟକ ଏଇ ଜିନିଷ କହିଛନ୍ତି ସେ ବିଧାୟକ ଏଇଆ ଉପରେ ଆମ ମୋଟୁକୁ ଯେଉଁ ଅପମାନିତ କରିଛନ୍ତି ସେ ଅପମାନିତକୁ ସେମାନେ କ୍ଷମା ପ୍ରାର୍ଥନା କରିବା ନିହାତି ଦରକାର। ଆଉ ଯଦି ସେମାନେ କ୍ଷମା ପ୍ରାର୍ଥନା ନ କରୁଛନ୍ତି ତାହେଲେ ଆମେ ଭୁଲରେ ମଧ୍ୟ ଯେତେବେଳେ ସେ ମାଲକାନଗିରି ଆସନ୍ତି ଆସିବାକୁ ଆମେ ଏ ଭିତରେ ପଶିବାକୁ ଦେବୁ ନାହିଁ। ଯଦି ମାଲକାନଗିରିକୁ ତାଙ୍କେ ଏମିତି ଭାବୁଛନ୍ତି, ଆଜି 10-15 ବର୍ଷ ହେଲାଣି ତାଙ୍କେ ଶାସନ କରୁଛନ୍ତି, ତ ମାଲକାନଗିରି କାହିଁକି ସେମାନେ ସୁଧୁରାଇ ନାହାନ୍ତି? ଆମେ ତାଙ୍କର ଏ କଥାକୁ ବିଧାୟକ ଭାଇର ଏ କଥାକୁ ଆମେ ଘୋର ଅପମାନ ମାନେ ବିରୋଧ କରୁଛୁ। ମାଲକାନଗିରି ଜିଲ୍ଲା ସାରା ବିରୋଧ କରୁଛନ୍ତି। ସେ ଭାଇ ସମସ୍ତ ପାଖରେ କ୍ଷମା ମାଗନ୍ତୁ, ଆର୍ ନହେଲେ ମାଲକାନଗିରି ଆମେ କୌଣସି ବିଧାୟକକୁ ବିଜେଡ଼ିର ବିଧାୟକକୁ ଆମେ ପୋଡ଼ାଇ ଦେବୁ ନାହିଁ। ବହୁତ ଦୁଃଖର ସହିତ ଜଣାଇବି ଯେ ମାନ୍ୟବର ବିଧାୟକଙ୍କୁ ଜଣାନାହିଁ ଯେ ମୋଟୁ ଥାନା କୋରାପୁଟ ଜିଲ୍ଲା ଭିତରେ ପଡ଼ୁନାହିଁ, ସେଇଟା ମାଲକାନଗିରି ଜିଲ୍ଲାରେ ହିଁ ପଡ଼ୁଛି। ଆଉ ମୋତେ ଏହା କହିବାକୁ ବି ଦୁଃଖ ଲାଗୁଛି ଯେ ରାଜ୍ୟ ସରକାରଙ୍କର ଏମିତି ଜଣେ ଦାୟିତ୍ୱବାନ ବିଧାୟକ ହୋଇକି ମଧ୍ୟ ମାଲକାନଗିରି ଜିଲ୍ଲାକୁ କାହିଁକି ସିଏ ଏତେ ଅବହେଳିତ ମନେ କରୁଛନ୍ତି? କ'ଣ ମାଲକାନଗିରି ଜିଲ୍ଲାବାସୀ ଏତେ ଅନୁନ୍ନତ ବା ଆମେ ମାଲକାନଗିରି ଜିଲ୍ଲାରେ ଯେଉଁ ମଣିଷ ବସବାସ କରୁଛୁ ଆମେ କ'ଣ ବଣ ମଣିଷ ଯେ ଆମକୁ ଯେଉଁ ଅଫିସରମାନଙ୍କୁ ସେମାନେ ଧମକାଉଛନ୍ତି ଆଉ କହୁଛନ୍ତି ମାଲକାନଗିରି ଜିଲ୍ଲାକୁ ଟ୍ରାନ୍ସଫର୍ କରିବି? ଗୋଟେ ପୋଲିସ ଅଫିସରକୁ ମୋଟୁ ପଠାଇ ଦେବା ପାଇଁ ଧମକ ଦେଇଛନ୍ତି, ଏଇଟା କଦେ ଆମେ ବରଦାସ୍ତ କରିବୁ ନାହିଁ। ବିଧାୟକକୁ ଭୁଲ ମାଗିବା ପାଇଁ ଆମେ ଦାବି କରୁଛୁ। ଇଏ ମୋର ଆଜିକୁ 25 ବର୍ଷ ହେଲା ଶାସକ ଦଳରେ ବସିଛନ୍ତି, ତ ଯାହା ପାରିଲେ ତାହା କହୁଛନ୍ତି। ଗୋଟେ କର୍ମଚାରୀକୁ, ପୋଲିସ କର୍ମଚାରୀକୁ ଏ ଟାଇପ୍ର ଧମକ ଦେଉଛନ୍ତି ଯେ ମାଲକାନଗିରି ଉପାଞ୍ଚଳ ପୂଜାଞ୍ଚଳ ଅଞ୍ଚଳରେ ମୋଟୁ ପଠାଇଦେବେ ବୋଲି ଧମକ ଦେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ମାଲକାନଗିରିବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏ ବିଧାୟକ ଭୁଲ ମାଗିବାକୁ ଦରକାର। ଯଦି ଭୁଲ ନ ମାଗନ୍ତି ଆମେ ଜିଲ୍ଲାକୁ ପଶିବାକୁ ଦେବୁ ନାହିଁ। କେବଳ ମୋଟୁ ବଦଳି ନୁହେଁ, ଗୁରୁବାବୁଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କରିଥିଲେ, ଏମିତିକି ଡିଜିଙ୍କ ପାଖରେ ବସି ଫୋପାଡ଼ି ଦେବି ବୋଲି କହିଥିଲେ ବମକେଶ। ଏବେ ବଡ ପ୍ରଶ୍ନ, ଏହି ଘଟଣାରେ କାହିଁକି ଚୁପ୍ ଭଦ୍ରକ ଏସ୍ପି ଚରଣ ସିଂ ମୀନା? କାହିଁକି ନିଜ କର୍ମଚାରୀଙ୍କ ସାଥ ଦେଉନାହାନ୍ତି ମୀନା? କାହିଁକି ଅଭିଯୋଗ ହେଉନାହିଁ ବମକେଶଙ୍କ ବିରୋଧରେ? ଯଦି ଗୁରୁବାବୁ ଦୁର୍ନୀତିଗ୍ରସ୍ତ, ଲୋକଙ୍କୁ ହଇରାଣ କରନ୍ତି, ତାର ପ୍ରମାଣ ଦେବେ କି ବିଧାୟକ? ସେ ପ୍ରମାଣ ଡିଜିଙ୍କ ପାଖରେ ରଖିଛନ୍ତି କି ବ୍ୟୋମକେଶ? ନା ଏଜେଣ୍ଟ ହେଲେ ନାହିଁ ବୋଲି ଗୁରୁବାବୁଙ୍କୁ ଏ ଅଶ୍ଳୀଳ ବ୍ୟବହାର? ମୁଖିଆଙ୍କ ଭଦ୍ର ଓ ନମ୍ର ଗୁରୁମନ୍ତ୍ରର ଇଏ କ'ଣ ଉଦାହରଣ? ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ବିକ୍ରମ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।